ମା ହେବା ଜଣେ ମହିଳାଙ୍କ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ଏହି ଦିନକୁ ସବୁ ମହିଳାମାନେ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ସମୟର ଅନୁଭବ ଜୀବନର ବହୁତ ଖାସ୍ ଏବଂ ସ୍ୱତନ୍ତ୍ର ହୋଇଥାଏ। ଆଉ ଏଇଥିପାଇଁ ଜଣେ ମା ଅସହ୍ୟ ପୀଡ଼ା ଯନ୍ତ୍ରଣାକୁ ସହିଥାଏ। ଲୋକେ ତ କୁହନ୍ତି ପିଲା ଜନ୍ମ କରିବା ସମୟରେ ଜଣେ ମାଆର ଦ୍ୱିତୀୟ ଜନ୍ମ ହୋଇଥାଏ, କାରଣ ଏହି ସମୟରେ ସେ ଅନେକ କଷ୍ଟ ଯନ୍ତ୍ରଣା ଏବଂ ବେଦନା ଓ ମୃତ୍ୟୁକୁ ମାତ ଦେଇ ପୁନର୍ବାର ଜୀବିତ ହୋଇଉଠେ। କିନ୍ତୁ ପ୍ରସବ ସମୟରେ ଜଣେ ମହିଳା ତାର କଷ୍ଟ ଯନ୍ତ୍ରଣାକୁ ଲୁଚାଇ ରଖିପାରେ ନାହିଁ, ଫଳରେ ଚିତ୍କାର କରି କାନ୍ଦିଥାଏ, ଯାହାକି ଏକ ସାଧାରଣ କଥା। କିନ୍ତୁ ଏହି ପ୍ରସବକୁ ନେଇ ଅନେକ ଦେଶରେ ଅଲଗା ଏବଂ ଅଦ୍ଭୁତ ମାନ୍ୟତା ବି ରହିଛି। କେଉଁଠି ପ୍ରସବ ପୀଡ଼ା ସମୟରେ କାନ୍ଦିବାକୁ ମନା ତ ଆଉ କେଉଁଠି ଯନ୍ତ୍ରଣା ହେବା ନିହାତି ଜରୁରୀ ବୋଲି କୁହାଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏମିତି ବି ଦେଶ ଅଛି ଯେଉଁଠାରେ ପ୍ରସବ ସମୟରେ ମହିଳାମାନଙ୍କୁ କାନ୍ଦିବା ଏବଂ ଚିତ୍କାର କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଏହା ଉପରେ କଟକଣା ମଧ୍ୟ ଲଗାଯାଇଛି, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଉଛି। ନାଇଜେରିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପ୍ରସବ ସମୟରେ ମହିଳାମାନଙ୍କୁ କାନ୍ଦିବା ଏବଂ ଚିତ୍କାର କରିବାକୁ ବାରଣ କରାଯାଏ। ଏହା ସେଠାକାର ପରମ୍ପରା ବୋଲି ବିବେଚନା ମଧ୍ୟ କରାଯାଏ। ତେବେ ନାଇଜେରିଆର ହୌସା ସମୁଦାୟର ଲୋକମାନେ ପ୍ରସବ ସମୟରେ ମହିଳାମାନଙ୍କୁ ଚିତ୍କାର କରିବାକୁ ବାରଣ କରିଥାନ୍ତି, ଏହା ସେମାନଙ୍କ ସମୁଦାୟର ପରମ୍ପରା ବୋଲି କୁହାଯାଏ। ଏହି ଘଟଣାକୁ ନେଇ ନାଇଜେରିଆର ମୋଫୁଲୁ ବାକେ ଜୋନ୍ସ ତାଙ୍କ ନିଜ ଜୀବନର ଅଭିଜ୍ଞତା ବିଷୟରେ କହିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋଫୁଲୁ ବାକେ ଜୋନ୍ସ 2 ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ସେ ତାଙ୍କ ପ୍ରଥମ ସନ୍ତାନକୁ ନାଇଜେରିଆରେ ଜନ୍ମ ଦେଇଥିଲେ, ଫଳରେ ସେଠାରେ ସନ୍ତାନ ଜନ୍ମ ହେଲା ସମୟରେ ତାଙ୍କୁ କାନ୍ଦିବାକୁ ବାରଣ କରାଯାଇଥିଲା, ଯାହାକି ସେ ଦେଶର ନିୟମ ବୋଲି କୁହାଯାଉଥିଲା। ତେବେ ସେଠିକାର ନିୟମ ଅନୁସାରେ ଜଣେ ମହିଳା ସନ୍ତାନକୁ ଜନ୍ମ ଦେବା ବେଳେ ସେମାନଙ୍କୁ କାନ୍ଦିବାକୁ ମନା କରାଯାଏ, କାରଣ ଇସାଇ ଧର୍ମରେ ଈଶ୍ୱରଙ୍କ ପ୍ରତି ଅବଜ୍ଞା କରିଥିବାରୁ ମହିଳାଙ୍କୁ ଏପରି କଷ୍ଟ ସଜା ଆକାରରେ ମିଳିଥାଏ। ଏଠାରେ ଖୁବ୍ କମ୍ ବୟସରୁ ଝିଅମାନଙ୍କୁ ଶିକ୍ଷା ଦିଆଯାଇଥାଏ ଯେ ପ୍ରସବ ସମୟରେ ଡରିବା କାନ୍ଦିବା ଅତ୍ୟନ୍ତ ନିନ୍ଦନୀୟ, ଏପରିକି ଯେଉଁ ମହିଳା ପ୍ରସବ ସମୟରେ ଯେତେ କଷ୍ଟ ସହିପାରିବ ସେ ମହିଳା ସେତେ ସକ୍ଷମ ବୋଲି ଗ୍ରହଣ କରାଯାଇଥାଏ। ଚିତ୍କାର କରିବା ଦ୍ୱାରା ଯନ୍ତ୍ରଣା କମ୍ ହୋଇନଥାଏ, ବରଂ ଚୁପଚାପ ସହିଯିବାକୁ ଶିକ୍ଷା ଦିଆଯାଇଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।